ଆଉ ସହିପାରିଲେନି ନବୀନ। Shocking that after ଶେଷରେ ଚାମେଲିଙ୍କ ପାଇଁ ଖୋଲିଲେ ମୁହଁ ଆଉ ସରକାରଙ୍କୁ କଲେ ଟାର୍ଗେଟ। ରାଜ୍ୟରେ ମହିଳା ସୁରକ୍ଷା ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଶାସକ ବିଜେପି ସରକାର ଉପରେ ବର୍ଷିଛନ୍ତି ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ମହିଳା ସରପଞ୍ଚଙ୍କୁ ସରକାରୀ କାର୍ଯ୍ୟାଳୟ ଭିତରେ ଦୁର୍ବ୍ୟବହାର ଓ ଅତ୍ୟାଚାର ଘଟଣାକୁ ନେଇ ରାଜ୍ୟ ଦୋହଲୁଥିବା ବେଳେ ଘଟଣାକୁ ନେଇ ତୀବ୍ର ଉଦ୍ବେଗ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସୂଚନା ଅନୁଯାୟୀ, ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ତିଖିରି ପଞ୍ଚାୟତର ମହିଳା ସରପଞ୍ଚ ଚାମେଲି ଓଝାଙ୍କ ଉପରେ ସର୍ବସମ୍ମୁଖରେ ସରକାରୀ କାର୍ଯ୍ୟାଳୟ ଭିତରେ ଅକଥନୀୟ ଅତ୍ୟାଚାର କରାଯାଇଥିବା ଚିତ୍ର ଘୁରି ବୁଲୁଛି, ଯାହାକୁ ନେଇ ନବୀନ ପଟ୍ଟନାୟକ କହିଛନ୍ତି ଯେ ଲୋକଙ୍କ ସ୍ୱର ଉଠାଇବାରୁ ଏହି ମହିଳା ସରପଞ୍ଚଙ୍କ ଉପରେ ବିଜେପି ସରକାରରେ ଦମନ ଲୀଳା ଚାଲିଛି, ଯାହାର ସାକ୍ଷୀ ଆଜି ସାରା ଓଡ଼ିଶା ସାଜିଛି। ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ଏଭଳି କାର୍ଯ୍ୟ କଦାପି ଗ୍ରହଣୀୟ ନୁହେଁ। ମହିଳା ସରପଞ୍ଚଙ୍କ ସ୍ୱର ଚାପିବା ପାଇଁ ବିଜେପି ସବୁ ସ୍ତରରେ ହୀନ ଉଦ୍ୟମ କରୁଛି ବୋଲି ଅଭିଯୋଗ ଆଣିଛନ୍ତି ନବୀନ। ବିଜେପି ସରକାର ଉପରେ ବର୍ଷି ନବୀନ ପ୍ରଶ୍ନ କରିଛନ୍ତି, ନାରୀ ଶକ୍ତି ବନ୍ଦନ କହି ବଡ଼ ବଡ଼ କଥା କହୁଥିବା ବିଜେପିର ବାସ୍ତବରେ ଏହା କି ପ୍ରକାର ନାରୀ ପ୍ରତି ସମ୍ମାନ? ଆହୁରି ମଧ୍ୟ ସେ କହିଛନ୍ତି, ଯଦି ନିଜ ପଞ୍ଚାୟତର ହକ୍ ଓ ଦାବି ଉଠାଇ ଜଣେ ମହିଳା ସରପଞ୍ଚକୁ ଏପରି ପରିସ୍ଥିତିର ସାମ୍ନା କରିବାକୁ ପଡୁଛି, ତେବେ ରାଜ୍ୟରେ ଥିବା ଅଗଣିତ ସାଧାରଣ ମହିଳାଙ୍କ ସ୍ଥିତି ଓ ସୁରକ୍ଷା କେତେ ସଙ୍କଟରେ, ତାହା ସହଜରେ ଅନୁମେୟ। ବିଜେପି ନେତାମାନେ ବାରମ୍ବାର ସରକାରୀ କାର୍ଯ୍ୟାଳୟରେ ପଶି ଅଭାବନୀୟ କାଣ୍ଡ ଘଟାଉଥିବା ନେଇ ସେ ଅଭିଯୋଗ କରିବା ସହ ପ୍ରଶ୍ନ କରିଛନ୍ତି, ବିଜେପି ଶାସନରେ ସାଧାରଣ ଜନତା ଏବଂ ଦଳୀୟ ନେତାଙ୍କ ପାଇଁ ଆଇନ କ'ଣ ଅଲଗା ଅଲଗା? ତେବେ ପୂର୍ବରୁ ସରକାରୀ କାର୍ଯ୍ୟାଳୟରେ ପଶି ବିଜେପିର ନେତା ସମାନ ଜିଲ୍ଲାର ରାଜନଗର ବ୍ଲକର ମହିଳା ବିଡିଓଙ୍କୁ ଦୁର୍ବ୍ୟବହାର କରିଥିଲେ, ଯାହାର ସିସିଟିଭି ଫୁଟେଜ ରହିଥିଲା। ସମ୍ପୃକ୍ତ ନେତା ଲଳିତ ପ୍ରଧାନଙ୍କ ବିରୋଧରେ ସରକାର କେଉଁ କାର୍ଯ୍ୟାନୁଷ୍ଠାନ ନେଇଥିଲେ? ସାଲେପୁର ବ୍ଲକରେ ସମାନ ଶାସକ ଦଳ ନେତା ସରକାରୀ ଅଫିସରେ ପଶି ଦୁର୍ବ୍ୟବହାର କରିବାର ଭିଡିଓ ବି ସାରା ରାଜ୍ୟ ଦେଖିଥିଲା। ସେ ଦିଗରେ ସରକାର କେଉଁ କାର୍ଯ୍ୟାନୁଷ୍ଠାନ ନେଇଥିଲେ? ଆଉ ଅତୀତରେ ସମାନ ଜଣେ କାର୍ଯ୍ୟରତ ସରକାରୀ ଅଫିସର ଏଏସ୍ଓ ବୈକୁଣ୍ଠ ପ୍ରଧାନ ବି ଡ୍ୟୁଟି କରିବା ସମୟରେ ତାଙ୍କୁ ଦୁର୍ବ୍ୟବହାର କରାଯାଇଥିଲା। ମାଡ଼ ମାରିବା ସହ ହତ୍ୟା ଧମକ ମଧ୍ୟ ମିଳିଥିଲା। ସେ ନେଇ ସେ ଅଭିଯୋଗ ବି ଆଣିଥିଲେ। ହେଲେ ସେଠି ସରକାର କେଉଁ କାର୍ଯ୍ୟାନୁଷ୍ଠାନ ନେଇଥିଲେ? ଯଦି ସେମାନଙ୍କୁ ମାପ, ତେବେ ଜଣେ ମହିଳା ସରପଞ୍ଚଙ୍କ କ୍ଷେତ୍ରରେ ଆଇନ କାହିଁ ଏତେ ତତ୍ପର? ପ୍ରଶ୍ନ କରି ଶାସକ ଦଳକୁ ହରଣଘଣାରେ ପକାଇଛନ୍ତି ନବୀନ ପଟ୍ଟନାୟକ। ସେପଟେ ଏହି ସମ୍ବେଦନଶୀଳ ଘଟଣାରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ତୁରନ୍ତ ବ୍ୟକ୍ତିଗତ ଭାବେ ହସ୍ତକ୍ଷେପ କରନ୍ତୁ ବୋଲି ନବୀନ ଦାବି କରିବା ସହ ରାଜ୍ୟରେ ଗଣତନ୍ତ୍ରର ଗାରିମା ରକ୍ଷା କରିବା ସହ ମହିଳାଙ୍କ ସ୍ୱାଭିମାନ ଓ ସୁରକ୍ଷା ସୁନିଶ୍ଚିତ କରିବାକୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ତେବେ ଚାମେଲିଙ୍କୁ ନେଇ ଶାସକ ବିରୋଧୀ ଏବେ ମୁହାଁମୁହିଁ ହେଉଥିବା ବେଳେ ଆଗକୁ ଏ ଘଟଣା କେଉଁ ରୂପ ନେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Odisha Bhaskar.